ଓଦା ଓଦା ଭିଜା ପଣତରେ ତୁମେ ଆସ ଲାଜ ଲାଜ ପାଦ ଚିପି ଚିପି। ଗ୍ରୀଷ୍ମର ଉତ୍ତାଳ ଉତ୍ତାପ ଭେଦ କରି ଝଲକାଏ ଥଣ୍ଡା ସମୀରର ପରଶ ନେଇ। ଠପ୍ ଠପ୍ ଝରିପଡ଼ ଧରା ପୃଷ୍ଠେ ଯୁଗପତ୍ ପ୍ରତୀକ୍ଷାମାଣ ପ୍ରାୟ ମନକୁ ଭିଜାଇ ମାଟି ସିକ୍ତ କରିପାର ବୋଲି ତ ତୁମ ନାଁ ମୌସୁମୀ। ତୁମେ ଆସ ତୁମ ସମୟର ପ୍ରକୃଷ୍ଟ ମୁହୂର୍ତ୍ତେ, ଆଉ ଚାଲିଯାଅ ମୁହୁର୍ମୁହୁ ଆହ୍ୱାନରେ। ତୁମ ଚଲାପଥେ ବିରହୀ କାଳବୈଶାଖୀ ଶାନ୍ତ ହୁଏ। ତୁମ ପରଶରେ ପୁଣି ବ୍ୟବଧାନ ଗୋଟିଏ ବର୍ଷର ଲମ୍ବା ଅପେକ୍ଷାରେ। କିନ୍ତୁ ହାୟ, କିଏ ଦେଲା ଆଘାତ ତୁମ ମାନସ ପଟରେ? ଅଭିମାନିନୀ ସାଜିଗଲ ତୁମ ପ୍ରିୟତମ ପାଶେ। ବୈଶାଖର କ୍ରୂର ଶାଣିତ ରୌଦ୍ର ତାପେ ସିଝିଯାଇ ଭିଜିବାକୁ ଭୁଲିଗଲ କିବା? ଅନୁରୋଧ କରିଥିଲ ସତେ କିବା ବାର ବାର ଅଭିସାରିକାର ଅବଦମିତ ମୌନାବତୀ ରୂପ ନେଇ। ଆସିବ, ଆସିବ ଆଉ ଯିବ ତୁମ ଇଚ୍ଛା ମତେ ବିଧିର ବିଧାନକୁ ଆଡ଼େଇ। ଧରାପୃଷ୍ଠେ ଅଛ ତୁମେ, ଅନୁଭବ କରୁଅଛ ସର୍ବେ, ମାତ୍ର ନିଷ୍ଠୁରତା ଆବୋରି ଦେଇଛି ତୁମ ଦେହେ ଦେହେ। ସଙ୍କଟ ପଡ଼ିଛି କିବା ତୁମ ମାନସିକତାର ମୋହ? ସାଧବ ବହୁ ଲଭୁନି ତୁମରି ସାନ୍ନିଧ୍ୟ, କିମ୍ବା କାଗଜ ଡଙ୍ଗା ଭାସୁନି ଆଉ ତୁମ ଆସିବା ସ୍ରୋତରେ। ବିଲମାଳି ଫୁଟୁ ନାହିଁ କୁମୁଦ, କିବା ବାଡ଼କଡ଼େ କିଆ କେତକୀର ନାହିଁ ଦେଖା। ଗଙ୍ଗ ଶିଉଳି ବି ଆଉ ମୋହ ମୋହ ବାସୁ ନାହିଁ ପ୍ରଭାତୀର ଶୁଭ ଆଗମନେ। ପଲ୍ଲୀବାସୀ ଆତଙ୍କିତ, ପଲ୍ଲୀବାସୀ ଆତଙ୍କିତ, ଚାଷୀ ପୁଅ ଭୀତତ୍ରସ୍ତ। ହିଡ଼କଡ଼ ଫାଟି ଆଁ କରିଦେଇଛି, ହିଡ଼କଡ଼ ଫାଟି ଆଁ କରିଛି। କୃଷକ ଘରଣୀ ତାଳ ପିଠା କରିବାକୁ ଚିନ୍ତା କରେ। ଅରୁଆ ଚାଉଳ ପୁଣି ଆସିବ କୁଆଡ଼ୁ? ସାରିଦେବି ଯାହା ଅଛି, ଆସନ୍ତା ସନକୁ କୁଆଡ଼ୁ ଆସିବ? ଚିତଉ ଉଆଁସ ଆସି ଛିଡ଼ା ହୁଏ ପୋଖରୀ ହୁଡ଼ାରେ ଦେଖିବାକୁ ଗେଣ୍ଡା କୋଚିଆଙ୍କର ଖୁସି ମନେ ପିଠାଖିଆ ଦୃଶ୍ୟ। ମା କହେ, ପୁଅରେ, ବିପିଏଲ୍ ଚାଉଳକୁ ଦେଇଛି ତିନ୍ତେଇ, ଯାହା ଖଣ୍ଡେ କରିଦେବି କଡ଼େଇରେ ପିଠା। ଚିତଉ ଆସିବ କୁଆଡ଼ୁ? ଘରେ ପରା ନାହିଁ ଅରୁଆ ଚାଉଳ। ରାକ୍ଷୀ ବନ୍ଧା ଗହ୍ମା ପୁନେଇରେ ଭାଇ ମୁଖେ ନାହିଁ ଆଉ ହସ। ଆଉ ଆସିବ କୁଆଡ଼ୁ ସେ ହସ? ଭଉଣୀକୁ ଧାନ ବିକି ନୂଆ ଖଣ୍ଡେ ଦେବ ବୋଲି ସପନ ଥିଲା। ଆରସନ ଯେମିତି ରାକ୍ଷୀ ବାନ୍ଧି ସାରି ଭଉଣୀକୁ ଚମକେଇ ଦେଇଥିଲା। ତୁମେ ଆସିବ ବୋଲି ଗଭା ମଣ୍ଡଣି ହୁଏ। ରଜନୀଗନ୍ଧାଠୁ ଗନ୍ଧରାଜ ଯାଏ ଥାନ୍ତି ସଜ। ଆମ୍ବ ପଣସଠୁ ଜାମୁକୋଳି ଲିଚୁ ସବୁ ଥୁଆ ହୋଇଥାନ୍ତି ବୈଶାଖର ପାକଶାଳା ଗୃହେ। ତୁମେ କିନ୍ତୁ ଆସୁନାହୁଁ ଆଉ ପ୍ରିୟତମର ପ୍ରେମପତ୍ର ପାଇ, ତୁମେ କିନ୍ତୁ ଆସୁନାହୁଁ ଆଉ ପ୍ରିୟତମ ପ୍ରେମପତ୍ର ପାଇ ସେଇ ଆଷାଢ଼ର ଭିଜା ଭିଜା ଚୁମ୍ବନର ପ୍ରଲେପକୁ ନେଇ। ଚେତନା ଆସୁଛି ଆଜି, ଚେତନା ଆସୁଛି ଆଜି ମାନବ ହୃଦୟେ। କାହିଁକି, କାହିଁକି ଆସୁନି ଆଜି ମୌସୁମୀ ସମୟେ? ମୌସୁମୀର ମଦାଳସା ତନୁ ବଲ୍ଲରୀ କିଆଁ ରୂପ ନିଏ ଲଘୁଚାପ ରୂପ? ହେ ମାନବ, ହେ ମାନବ, ଆଜି ଆମେ ଅଣ୍ଟି ଛୁରୀ ହୋଇ କାଟୁଅଛୁ ନିଜ ନିଜ ତଣ୍ଟି। କେହି ନାହିଁ ଆମ ପାଇଁ ସୁରକ୍ଷାର ପ୍ରଲମ୍ବିତ ପ୍ରକୋଷ୍ଠ ପ୍ରହରୀ। ପରିବେଶ ହେଉଅଛି ଦିନୁ ଦିନ କ୍ରୂରତାରୁ କ୍ରୂର। ପାଷାଣ ସାଜୁଛି ଆଜି କଂକ୍ରିଟ ମାନବ। ବୃକ୍ଷରାଜିହୀନ ହୋଇ ହୁଏ ପରିଷ୍କାର, ମୌସୁମୀକୁ କରେ ପଥଭ୍ରଷ୍ଟ। ଅଭିମାନିନୀ ମୌସୁମୀ ହୁଏ ତାର ଜୀବନ ସଙ୍କଟ। ହେ ବସୁଧା, ହେ ବସୁଧା, କ୍ଷମି ଦିଅ ଶତବାର ଏ ମାନବ ଶିଶୁଙ୍କୁ। ଆଣିଦିଅ ଆମ ଚିର ଆକାଂକ୍ଷିତ ସେଇ ସମୟର ମୌସୁମୀକୁ, ସେଇ ସମୟର ମୌସୁମୀକୁ, ଆବହମାନର ସେଇ ସମୟର ମୌସୁମୀକୁ।